ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଓଡ଼ିଆ ଜିକେ ଗ୍ୟାଲେକ୍ସି ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡିଓରେ ଜାଣିବା ଦୋଳ ପୂର୍ଣ୍ଣିମା ବିଷୟରେ କିଛି ସାଧାରଣ ଜ୍ଞାନ। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଦୋଳ ପୂର୍ଣ୍ଣିମା ଓଡ଼ିଆର କେଉଁ ମାସରେ ପଡ଼ିଥାଏ? ଏହାର ଉତ୍ତରଟି ହେଉଛି ଫାଲ୍ଗୁନ ମାସ। ତେବେ ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣିମା ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୋଳ ପୂର୍ଣ୍ଣିମାରେ କେଉଁ ଠାକୁରଙ୍କୁ ପୂଜା କରାଯାଏ? ଏହାର ଉତ୍ତରଟି ହେଉଛି ରାଧାକୃଷ୍ଣ। ତେବେ ଦୋଳ ପୂର୍ଣ୍ଣିମାରେ ଶ୍ରୀ ରାଧାକୃଷ୍ଣଙ୍କୁ ପୂଜା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୁରାଣ ଅନୁସାରେ କେଉଁ ପୂର୍ଣ୍ଣିମାରେ ମହାପ୍ରଭୁ ଦ୍ୱାରୀ ଭୋଗ ଖାଇବାର ଉଲ୍ଲେଖ ଅଛି? ତେବେ ପୁରାଣ ଅନୁସାରେ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ଦ୍ୱାରୀ ଭୋଗ ଖାଇବାର ଉଲ୍ଲେଖ ଅଛି। ପରବର୍ତ୍ତୀ ପ୍ରଶ୍ନ, ଦୋଳ ପୂର୍ଣ୍ଣିମା କେଉଁ ଯୁଗରୁ ଆନିତ? ଉତ୍ତର ଦ୍ୱାପର ଯୁଗ। ତେବେ ଦୋଳ ପୂର୍ଣ୍ଣିମା ଦ୍ୱାପର ଯୁଗରୁ ଆନିତ। ପରବର୍ତ୍ତୀ ପ୍ରଶ୍ନ, ଦୋଳ ପୂର୍ଣ୍ଣିମା କେଉଁମାନଙ୍କର ପ୍ରସିଦ୍ଧ ପର୍ବ ଅଟେ? ଏହାର ସଠିକ ଉତ୍ତରଟି ହେଉଛି ଗୋପାଳ। ତେବେ ଦୋଳ ପୂର୍ଣ୍ଣିମା ଗୋପାଳମାନଙ୍କର ପ୍ରସିଦ୍ଧ ପର୍ବ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଦୋଳ ପୂର୍ଣ୍ଣିମାରେ କେଉଁ ପ୍ରାଣୀଙ୍କୁ ପୂଜା କରାଯାଏ? ଏହାର ଉତ୍ତରଟି ହେଉଛି ଗୋମାତା। ତେବେ ଦୋଳ ପୂର୍ଣ୍ଣିମାରେ ଗୋମାତା ବା ଗାଈଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୋଳ ପର୍ବ କେଉଁ ତିଥିରେ ପାଳନ କରାଯାଏ? ଏହାର ଉତ୍ତରଟି ହେଉଛି ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ। ପରବର୍ତ୍ତୀ ପ୍ରଶ୍ନ, ଗୋପାଳମାନେ ଦୋଳ ପୂର୍ଣ୍ଣିମାରେ କେଉଁଠାରେ ପୂଜା କରିଥାନ୍ତି? ଉତ୍ତର ଗୋଠରେ। ତେବେ ଗୋପାଳମାନେ ଦୋଳ ପୂର୍ଣ୍ଣିମାରେ ଗୋଠରେ ପୂଜା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଫାଲ୍ଗୁନ ମାସର କେଉଁ ତିଥିରେ ଦୋଳ ପର୍ବ ପଡ଼ିଥାଏ? ଉତ୍ତର ପୂର୍ଣ୍ଣିମା। ତେବେ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ଦୋଳ ପର୍ବ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୋଳ ପୂର୍ଣ୍ଣିମାରେ କେଉଁ ଫଳ ନୂଆ କରି ଲାଗି ହୋଇଥାଏ? ଏହାର ଉତ୍ତରଟି ହେଉଛି ଆମ୍ବ। ତେବେ ଦୋଳ ପୂର୍ଣ୍ଣିମାରେ ଆମ୍ବ ଫଳ ନୂଆ କରି ଲାଗି ହୋଇଥାଏ। ଆଜିର ଶେଷ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଦୋଳ ପୂର୍ଣ୍ଣିମା ଉପରେ ରହିଥିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ରହୁଛୁ ଦର୍ଶକ ବନ୍ଧୁ, ରାଧେ ରାଧେ।